ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଦାନ୍ତିଆ ମୁହାଁ ମଣ୍ଡପଠାରେ ମହିଳା ଓ ଶିଶୁ ବିକାଶ ଯୋଜନାର ଅଧିକାରୀ ବିଟୁ ଟୁଡୁ ଓ କୃଷି ବିଜ୍ଞାନ କେନ୍ଦ୍ର ଶ୍ୟାମା ଖୁଣ୍ଟାର ବରିଷ୍ଠ ବହୁ ବୈଜ୍ଞାନିକ ଡକ୍ଟର ସଂଘମିତ୍ରା ପଟ୍ଟନାୟକ ଡକ୍ଟର ଘୁନିଲତା ଭୂୟାଁ ମ୍ୟାଡାମଙ୍କ ମିଳିତ ଆନୁକୂଲ୍ୟରେ ପୋଷଣ ମାସର ଉଦ୍ଯାପନୀ ଦିବସ ପାଳନ ହୋଇଯାଇଛି। ଉକ୍ତ ଦିବସରେ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଜେମାମଣି ମହାନ୍ତ, ଆସିଷ୍ଟାଣ୍ଟ ଇଞ୍ଜିନିୟର ମୋତିଲାଲ ତୁଙ୍ଗ, ଡକ୍ଟର ହାମ୍ବିରା ମୁର୍ମୁ, ମାନ୍ୟବରଙ୍କର ରିପ୍ରେଜେଣ୍ଟେଟିଭ ଶିରିଶ ଚନ୍ଦ୍ର ମହାନ୍ତ ପ୍ରମୁଖ ଅତିଥି ଭାବରେ ଯୋଗଦେବା ପରେ ଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ସଭାରେ ଶିଶୁ ବିକାଶ ଅଧିକାରିଣୀ ଆଞ୍ଚଳିକ କିଶୋରୀଙ୍କ ଦ୍ୱାରା ନୃତ୍ୟର ଆୟୋଜନ କରିଥିଲେ। ତାପରେ ମଞ୍ଚାସୀନ ଅତିଥିମାନଙ୍କୁ ବିଭିନ୍ନ ପ୍ରକାର ବୃକ୍ଷ ଦେଇ ଅଭିନନ୍ଦନ ଜ୍ଞାପନ କରିଥିଲେ। ଶ୍ରୀମତୀ ଟୁଡୁ ନିଜର ବକ୍ତବ୍ୟ ମାଧ୍ୟମରେ କହିଥିଲେ, ସେପ୍ଟେମ୍ବର ମାସ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପୋଷଣ ମାସ ପାଳିତ ହୁଏ। ଜାତୀୟ ପତାକା ରଙ୍ଗ ଅନୁସାରେ ଖାଦ୍ୟ ଦୈନନ୍ଦିନ ଜୀବନରେ ହେବା ଉଚିତ, ଯେମିତି ପତାକାର ଉପର ରଙ୍ଗ କମଳା ରଙ୍ଗର ପନିପରିବା, ତାପରେ ଧଳା ରଙ୍ଗ କ୍ଷୀର, ତାପରେ ସବୁଜ ରଙ୍ଗ ଅର୍ଥ ଶାଗ ଜାତୀୟ, ମଧ୍ୟ ଭାଗରେ ଚକ୍ର ଅର୍ଥ ତୈଳ। ପତାକାର ଉଡ଼ାଇବା ବାଡ଼ି ପାନୀୟ ଜଳ ବୋଲି ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ପରେ ଅନ୍ୟାନ୍ୟ ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ। ଏହାପରେ ସମସ୍ତେ ମଣ୍ଡପ ସାମ୍ନାରେ ଗଛ ଲଗାଇଥିଲେ। ଏହି ଦିବସରେ ମୋରଡ଼ା ବ୍ଲକରେ ଥିବା ସମସ୍ତ ଅଙ୍ଗନବାଡ଼ି ଦିଦି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁରୂପେ ସମ୍ପାଦନ ହୋଇଥିଲା। ଏହି ଦିବସରେ ମୋରଡ଼ା ବ୍ଲକରେ ଥିବା ସମସ୍ତ ଅଙ୍ଗନବାଡ଼ି ଦିଦିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁରୂପେ ତୁଲାଇଥିଲେ। ମୋରଡ଼ାରୁ ସତ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।